ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ 16 ଅକ୍ଟୋବର 1946 ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳର ମୁଖ୍ୟ। ସେ କ୍ରମାଗତ ଭାବରେ 5 ଥର ନିର୍ବାଚିତ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଉଛନ୍ତି। ନବୀନ ପଟ୍ଟନାୟକ ମାର୍ଚ୍ଚ ମାସ 5 ତାରିଖରୁ 2000ରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ପିତା ବିଜୁ ପଟ୍ଟନାୟକ ଓ ମାତା ଜ୍ଞାନ ପଟ୍ଟନାୟକ ସାନ ପୁଅ ଭାବରେ କଟକଠାରେ ଜନ୍ମ ନେଇଥିଲେ। ସେ ଡେରାଡୁନର ଉଇଲହ୍ୟାମ ସ୍କୁଲରେ ଓ ଡୁନ୍ ସ୍କୁଲରେ ଶିକ୍ଷାଲାଭ କରିଥିଲେ। ତାହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ରକି ମଲ୍ଲ ମହାବିଦ୍ୟାଳୟରୁ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ ଜଣେ ଅବିବାହିତ ପୁରୁଷ। ସେ ବିଦ୍ୟାଳୟରେ ପଢ଼ୁଥିବା ବେଳେ ଗୋଲରକ୍ଷକ ଭାବେ ହକି ଖେଳୁଥିଲେ। ନବୀନ ପଟ୍ଟନାୟକ ଯୁବକ ବେଳରେ ଥିଲେ ଜଣେ ଲେଖକ ଏବଂ ଯୁବା ଅବସ୍ଥା ସେ ଓଡ଼ିଶା ଓ ରାଜନୀତିଠାରୁ ଦୂରରେ ଥାଇ କଟାଇଥିଲେ। କିନ୍ତୁ ତାଙ୍କ ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଦେହାନ୍ତ ପରେ ସେ 1997ରେ ରାଜନୀତି ଭିତରକୁ ପ୍ରବେଶ କରିଥିଲେ। ଏହାର 1 ବର୍ଷ ପରେ ସେ ବିଜୁ ଜନତା ଦଳର ସ୍ଥାପନ କରିଥିଲେ। କଲେଜ ଜୀବନରେ ନବୀନ ପଟ୍ଟନାୟକ ରାଜନୀତିଠୁ ଦୂରରେ ଥିଲେ। କିନ୍ତୁ ବିଜୁ ପଟ୍ଟନାୟକଙ୍କ ତିରୋଧାନ ପରେ ସେ ଓଡ଼ିଶା ରାଜନୀତିରେ ଯୋଗ ଦେଇଥିଲେ। ଏହାର ବର୍ଷକ ଭିତରେ ସେ ଜନତା ଦଳକୁ ବିଜୁବାବୁଙ୍କ ନାମରେ ବିଜୁ ଜନତା ଦଳ ଭାବରେ ତିଆରି କରିଥିଲେ। ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ବାପା। ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଓଡ଼ିଶାର ଗୌରବାନ୍ୱିତ ମୁଖ୍ୟମନ୍ତ୍ରୀ, ଯିଏକି ସାରା ଭାରତରେ ନମ୍ବର 1 CM ଭାବରେ ଜଣାଶୁଣା। ଆଉ ନବୀନ ପଟ୍ଟନାୟକ ଆମ ଦେଶର ସବୁଠୁ ନମ୍ବର 1 CM ଭାବରେ ଆମ ଇଣ୍ଡିଆରେ ଯେତିକି ମୁଖ୍ୟମନ୍ତ୍ରୀ ଅଛନ୍ତି ସବୁଠୁ ହାଏଷ୍ଟ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ସଶକ୍ତିକରଣ, ନାରୀ ସଶକ୍ତିକରଣ ଉପରେ ନାରୀର ବହୁତ କାର୍ଯ୍ୟ କରିଛନ୍ତି ସେ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ ଯେମିତି ବହୁତ କିଛି ଏମିତି କାମ କରିଛନ୍ତି ଯାହା ଓଡ଼ିଶା ପାଇଁ ସ୍ମରଣୀୟ ରହିବ। ଆଉ ନବୀନ ପଟ୍ଟନାୟକ ଆମ ଓଡ଼ିଶାର ସବୁଠୁ ସ୍ୱର୍ଣ୍ଣାକ୍ଷରରେ ଲିଖିତ ହେବ ତାଙ୍କ ନାଁ ନବୀନ ପଟ୍ଟନାୟକ। ନବୀନ ବାବୁ ବିଜୁ ପଟ୍ଟନାୟକଙ୍କ ପିତା, କିନ୍ତୁ ସ୍ୱର୍ଗରେ ଥାଇ ମଧ୍ୟ ବିଜୁ ପଟ୍ଟନାୟକ ତାଙ୍କ ପୁତ୍ରଙ୍କୁ ଦେଖି ଖୁସି ହେଉଥିବେ। ନବୀନ ପଟ୍ଟନାୟକ ଆମ ଓଡ଼ିଶାର ବେଷ୍ଟ ମୁଖ୍ୟମନ୍ତ୍ରୀ ଭାବରେ ଜଣାଶୁଣା। ଗରିବ ହଟାଓ ଦୁର୍ନୀତି ହଟାଓ ସର ଆନ୍ଦୋଳନରେ ତାଙ୍କର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ନବୀନ ପଟ୍ଟନାୟକ ଏମିତି ଚିରକାଳ ବଞ୍ଚି ରହନ୍ତୁ। ଧନ୍ୟବାଦ।